ବାତ୍ୟା ଆଉ ତାପରେ ବନ୍ୟା, ଯାହାକୁ ନେଇ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏବେ ବି କେଉଁଠି ଲୋକମାନେ ରାସ୍ତାକଡ଼ରେ ଆଶ୍ରୟ ନେଉଛନ୍ତି ତ କେଉଁଠି ପଲିଥିନ୍ ଟାଣି ଆଶ୍ରୟ ନେଉଛନ୍ତି। ତ ବାତ୍ୟାର 15 ଦିନ ବିତିଗଲାଣି, ତଥାପି ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନର ସହାୟତା, ନା ମିଳିପାରୁଛି ସେମାନଙ୍କୁ ଶୁଖିଲା ଖାଦ୍ୟ, ନା କୌଣସି ଯେଉଁ ବନ୍ୟାରେ ସହାୟତା। ତେବେ ଆମ ପାଖରେ କିଛି ସ୍ଥାନୀୟ ଯୁବକମାନେ ଅଛନ୍ତି, ଯେ ତା ପଞ୍ଚାୟତର ଯେଉଁ ସମସ୍ୟା ଅଛି ଏପର୍ଯ୍ୟନ୍ତ ପ୍ରଶାସନର ଅବହେଳା ପାଇଁ ସେମାନେ ଆସିକି ବର୍ତ୍ତମାନ ବ୍ଲକ ପରିସରରେ ବିଡ଼ିଓଙ୍କ ପାଖରେ ଭେଟିଛନ୍ତି, ବିଡ଼ିଓଙ୍କର ତାଙ୍କ ଦାବିପତ୍ର ଦେଇଛନ୍ତି, ବର୍ତ୍ତମାନ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି, ଆପଣମାନେ କେଉଁ ପଞ୍ଚାୟତରୁ ଆସିଛନ୍ତି ଆଉ କ'ଣ ବର୍ତ୍ତମାନ କ'ଣ କେଉଁଠିକି ଆସିଥିଲେ ସବୁ? ସୁଦର୍ଶନପୁର ପଞ୍ଚାୟତରୁ ଆମେ ଆସିଥିଲୁ। ଆମର ଯେଉଁ ବାତ୍ୟା ଏହା 26 ତାରିଖରେ ହେଇଥିଲା, ଏବେ ବି ବହୁତ ଲୋକ ଏଫେକ୍ଟେଡ଼ ଅଛନ୍ତି, ଯାହାକି ଆମ ପଞ୍ଚାୟତରେ ଶୁଖିଲା ଖାଦ୍ୟ, କୌଣସି କାହାକୁ ଜରି ପଲିଥିନ୍ ଖଣ୍ଡେ ମିଳିବା, କୌଣସି ରିଲିଫ୍ ଚାଉଳ ଏପର୍ଯ୍ୟନ୍ତ କାହାକୁ କିଛି ମିଳିନାହିଁ। ଆଉ ଆମର ଯେଉଁ ବିଡ଼ିଓଙ୍କୁ ଆଜି ଆମେ ବିଡ଼ିଓଙ୍କୁ ଆସି ଭେଟିଥିଲୁ, ବିଡ଼ିଓଙ୍କୁ ଆଜି ଦାବିପତ୍ର ଦାଖଲ କରିଥିଲୁ, ସାର୍ଙ୍କୁ କହିଥିଲୁ ଯେ ଆମ ପଞ୍ଚାୟତକୁ କିଛି ଗୋଟେ ମାନେ ବସିକି ଆପଣ ଦେଖନ୍ତୁ, ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ କିଛି କିଛି ଦିଅନ୍ତୁ, କାରଣ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ଯେଉଁ ରିଲିଫ୍ ଚାଉଳ ଆସୁଛି ପୁଣି ଫେରିଯାଉଛି, ଆମର ଯେଉଁ ପଞ୍ଚାୟତର ଫାଟ ସୃଷ୍ଟି ହୋଇଛି, ସେ ଫାଟ କ'ଣ ପାଇଁ ହୋଇଛି କ'ଣ ନାହିଁ ସେଇଟା ଟିକିଏ ଆପଣମାନେ ଦେଖନ୍ତୁ, ଯାହାକି ରିଲିଫ୍ ଚାଉଳ ଆସୁଛି ପୁଣି ପଳାଇ ଯାଉଛି। ଦ୍ୱିତୀୟତଃ ଗୋଟେ କଥା ହେଉଛି କ'ଣ, ଆମର ଯେଉଁ ଶାସକ ଦଳର ସବୁ ଇଙ୍ଗିତରେ ଚାଲିଛି, ଯେ କି ସେମାନେ ଯାହାକୁ କହୁଛନ୍ତି ସେମାନଙ୍କୁ ମିଳୁଛି, ଯାହାକୁ ସେମାନେ କହୁଛନ୍ତି ଏମାନଙ୍କୁ ଦିଅନି ବୋଲି ସେମାନଙ୍କୁ ବି ମିଳୁନି। ସେଥିପାଇଁ ଆଜି ଆମେ ବ୍ଲକ ଘର ଆସିଥିଲୁ, ଆଜି ଯେ ସାର୍ଙ୍କୁ ଦେଲୁ ଦାବିପତ୍ର, ସାର୍ ଆପଣ ଆମର ପଞ୍ଚାୟତକୁ ଯାଆନ୍ତୁ, ଆପଣ ନିଜେ ଦେଖନ୍ତୁ ଆମର ଯେତେ ଆଉ ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ମିଳୁ, ଆଉ ଯଦି ଆମର କିଛି ନ ମିଳିଲା ଆମକୁ କାଲିଠୁ ଆମେ ଅନଶନରେ ବସିବୁ ଏଠି। ନିଶ୍ଚିତ ଭାବେ ଯେମିତି ବିଡ଼ିଓଙ୍କୁ ଦାବିପତ୍ର ସେମାନେ ଦେଇଛନ୍ତି, ବର୍ତ୍ତମାନ 15 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନି। ତେବେ ଆମ ପାଖରେ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଯେଉଁ ଅବହେଳା କରୁଛନ୍ତି, ଯିଏକି ସେ ଯେଉଁ କହୁଥିଲେ ଅଭିଯୋଗ ଆଣୁଛନ୍ତି, ଶାସକ ଦଳର ଇଙ୍ଗିତରେ ବର୍ତ୍ତମାନ ରିଲିଫ୍ ସାମଗ୍ରୀ ବଣ୍ଟା ଯାଉଛି, ଆପଣଙ୍କ ପଞ୍ଚାୟତକୁ ଅବହେଳା କରାଯାଉଛି ପ୍ରଶାସନ ତରଫରୁ, କ'ଣ କହିବେ? ଆଜି କେଉଁଠିକି ଆସିଥିଲେ ସବୁ? କ'ଣ ଏଇଟା ତ ସମ୍ପୂର୍ଣ୍ଣ ଠିକ୍ କଥା, ଆମେ ତ ସୁଦର୍ଶନ ପଞ୍ଚାୟତ ଆସିଛୁ, ବିଡ଼ିଓଙ୍କୁ ଆଜି ଜଣେ ଦାବିପତ୍ର ଆମେ ଦେଲୁ, ବିଡ଼ିଓଙ୍କ ସହିତ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ବିଡ଼ିଓ କହିଲେ ଯେ ତୁମ ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ତେଣୁ ଆମେ ସେଇଥିପାଇଁ ଆମେ ଲୋକମାନଙ୍କୁ ରିଲିଫ୍ ସାମଗ୍ରୀ ଯୋଗାଇ ଦେଇପାରୁନାହୁଁ। ଫଳରେ ସେ କହିଲେ ଯେ ଆମକୁ 2 ଦିନ ଆମକୁ ସମୟ ଦିଅ, 2 ଦିନ ସମୟ ଭିତରେ ଆମେ ନିଶ୍ଚିତ ଭାବେ ଏହାର କିଛି ପ୍ରତିକାର ପନ୍ଥା ଚିନ୍ତା କରିବୁ। କେତେ ଲୋକ ଆପଣଙ୍କର ଏଫେକ୍ଟ ହେଇଛନ୍ତି ପଞ୍ଚାୟତ ଯେଉଁ ଜଳମଗ୍ନ, ଏବେ ବି କ'ଣ ପାଣି ଘରରେ ଅଛନ୍ତି, କ'ଣ କ'ଣ ସବୁ ମାନେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହେଇଛି? ନା, କ୍ଷୟକ୍ଷତି ତ ଘର ଭାଙ୍ଗିବା ଠାରୁ ଆରମ୍ଭ କରି ଗଛପତ୍ର ପଡ଼ିଛି, ତାପରେ ଗୁରୁ ଗୁହାଳ ମଧ୍ୟ ସେ ମଧ୍ୟ ଭାଙ୍ଗିଛି, ପରିବା ଚାଷ ନଷ୍ଟ ହୋଇଛି, ସବୁ ପ୍ରକାର ବହୁତ କ୍ଷତି ହେଇଛି ଲୋକମାନଙ୍କର, ଏବେ ବି ଲୋକ ଦୁର୍ଦିନରେ କାଳାତିପାତ କରୁଛନ୍ତି। ଗଲେଣି କେହି ଆକଳନ କରିବା ପାଇଁ? ଗଲେଣି ପ୍ରଶାସନିକ ଅଧିକାରୀ ସବୁ? ହଁ, ଆର୍ଆଇ ତ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆର୍ଆଇ ଫେରିଲେ, କିନ୍ତୁ ଆର୍ଆଇଙ୍କ ନମ୍ବର ତ ଫୋନ୍ ନମ୍ବର କଲାବେଳକୁ ସେ ତ ଉଠାଉନାହାନ୍ତି। ଆର୍ଆଇ କାହିଁ ପଲିଥିନ୍ ଏପର୍ଯ୍ୟନ୍ତ ବି ଆମେ ପଞ୍ଚାୟତର ଲୋକମାନେ ପାଇପାରୁନାହାନ୍ତି। ନିଶ୍ଚିତ ଭାବେ ସେ ଯେମିତି କହୁଥିଲେ କି ପଞ୍ଚାୟତ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଛି, ଥିଲେ ସେମାନଙ୍କ ପରିବା ଚାଷ ଉଜୁଡ଼ିବା ସହିତ କିଛି କଚ୍ଚା ଘର ମଧ୍ୟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା, ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ଶାସକ ଦଳର ଇଙ୍ଗିତରେ ଏସବୁ କାମ ଚାଲିଛି, ଯେଉଁ ସେମାନେ ଯେଉଁ ବସିକି ଯେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ସେଥିରେ ଲୋକମାନେ ବିରୋଧ କରୁଛନ୍ତି ଆଉ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଆଜି ଆସି ବ୍ଲକରେ ବିଡ଼ିଓଙ୍କୁ ଭେଟିଛନ୍ତି, ସେମାନଙ୍କର ଦାବିପତ୍ର ଦେଇଛନ୍ତି, ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀ ଏହା ଉପରେ ଦୃଷ୍ଟି ଦେଇ କେମିତି କ୍ଷତି ହୋଇଥିବା ଲୋକମାନଙ୍କ ପାଖରେ ପ୍ରଶାସନ ଖୁବ୍ ଶୀଘ୍ର ସହାୟତା ପହଞ୍ଚାଇବେ ତା ଉପରେ ଦୃଷ୍ଟି ଦେବେ। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।